ତ ହେଲୋ ସାଙ୍ଗମାନେ, ଆଜି ଆମେ ଚାଲି ଯାଇଥିଲୁ ଆମ ବାରିପଦା ଅଞ୍ଚଳରେ ଥିବା ବାଲିଜଡ଼ା ଗୋରୁ ହାଟକୁ। ଆପଣମାନେ ଦେଖିଥାଉଛ କେଉଁ ଟାଇପ୍ର ଗୋରୁ ବିକ୍ରି ହେଉଛି, ଆଉ ଏଠି ଲୋକ ମଧ୍ୟ କିଣିକି ନେଉଛନ୍ତି। ଆମେ ବି ଆସିଥିଲୁ କିଣିକି ନେବା ପାଇଁ, ବଟ୍ ଆମକୁ ପସନ୍ଦ ହେଲାନି ତ ଆମେ ଏଠୁ ନେଲୁନି। ଆପଣମାନେ ଦେଖିପାରୁଥିବେ ଏଇଟା ଆମେ ଆସିଥିଲୁ ଗୋରୁ କିଣିବା ପାଇଁ, ଯେହେତୁ ଆମକୁ ପସନ୍ଦ ହେଲାନି ଆମେ ତ ନେଲୁନି। ତେଣୁ ମୁଁ ଏତେ ଭଲସେ ଭିଡ଼ିଓ କଲିନି, ଯେ ନିହାତି ଗୋଟେ କିଣିବି, ପସନ୍ଦ ହେବ ସେଦିନ ପୁରା ଫୁଲ୍ ଭିଡ଼ିଓ ଅପଲୋଡ଼୍ କରିବି। ସେଇଟା ବାରିପଦାରୁ ଉଦଳାଜି ରୋଡ଼ରେ ପଡ଼ିଥାଏ ଗୋରୁ ହାଟରେ। ଆପଣମାନେ ମଧ୍ୟ ଆସିପାରିବେ ବାଲିର